ଗୋଟିଏ ଅଣ୍ଡାର ଦାମ 30 ଟଙ୍କା, ଗୋଟିଏ କେଜି କ୍ଷୀର ପାଉଡର 1900 ଟଙ୍କା, ଚାଉଳ କେଜି 220 ଟଙ୍କା, ଗହମ କେଜି 190 ଟଙ୍କା, ଚିନି କେଜି 240 ଟଙ୍କା। ଏଭଳି ସ୍ଥିତିରେ ମଣିଷ ଖାଇବ କ'ଣ ଆଉ ବଞ୍ଚିବ କେମିତି? ପଡ଼ୋଶୀ ଶ୍ରୀଲଙ୍କାରେ ଏବେ ଏଭଳି ସଙ୍କଟଜନକ ସ୍ଥିତି ଦେଇ ଗତି କରୁଛି। ଘୋର ଆର୍ଥିକ ବିପର୍ଯ୍ୟୟ ଦେଇ ଗତି କରୁଥିବା ଶ୍ରୀଲଙ୍କାବାସୀଙ୍କ ପାଇଁ ଏବେ ମହଙ୍ଗା ମାଡ଼ ଅସହ୍ୟ ହୋଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ନିଆଁ ଲାଗିଛି। ଆର୍ଥିକ ସଙ୍କଟରୁ ଦେଶରେ ସୃଷ୍ଟି ହୋଇଥିବା ଆନ୍ଦୋଳନକୁ ପ୍ରତିହତ ପାଇଁ ସେଠିକାର ସରକାର କର୍ଫ୍ୟୁ ଲାଗୁ କରିଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଫଳରେ ଦରଦାମ ଆକାଶ ଛୁଆଁ ହୋଇଛି। ଲୋକଙ୍କ ପାଖରେ ଜାଳେଣୀ ଗ୍ୟାସ୍, ଖାଦ୍ୟ, ମେଡିସିନ୍ ପହଞ୍ଚିପାରୁନି। ଯେତିକି ପହଞ୍ଚୁଛି ତାହା ସମୁଦ୍ରକୁ ଶଙ୍ଖେ। ଦୋକାନମାନଙ୍କରେ ଲମ୍ବା ଲାଇନ୍ ଲାଗୁଛି। ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ଖାଲି ହାତରେ ଫେରୁଛନ୍ତି ଅନେକ ଲୋକ। କଲମ୍ବୋର ସୁପର ମାର୍କେଟରେ ତେଜରାତି ଦର ନ କହିବା ଭଲ। ସେଠାରେ ଚାଉଳ କେଜି 220 ଟଙ୍କା ହୋଇଥିବା ବେଳେ ଗହମ କେଜି 190 ଟଙ୍କାରେ ବିକ୍ରି ହେଉଛି। ସେହିପରି ଚିନି କେଜି 240 ଟଙ୍କା ଥିବା ବେଳେ ଗୋଟିଏ ଅଣ୍ଡାର ଦାମ ରହିଛି 30 ଟଙ୍କା। ସେହିପରି ଗୋଟିଏ କେଜି କ୍ଷୀର ପାଉଡରର ଦାମ 1900 ଟଙ୍କା ରହିଛି। ଶ୍ରୀଲଙ୍କା ଅର୍ଥବ୍ୟବସ୍ଥାରେ ପର୍ଯ୍ୟଟନର ପ୍ରମୁଖ ଭୂମିକା ରହିଛି। କରୋନା ମହାମାରୀ ଯୋଗୁଁ ପୁରା ଠପ୍ ହୋଇଯାଇଛି ପର୍ଯ୍ୟଟନ ଶିଳ୍ପ। ଏଥିଯୋଗୁଁ ଦେଶରେ ବିଦେଶୀ ଅର୍ଥଭଣ୍ଡାର ପୁରା ଖାଲି ହୋଇଯାଇଛି। ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବା ପରେ ଦେଶର ଅର୍ଥବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।